ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ବୁଧବାର ଦିନ ସଇଁତଳାରେ ନିର୍ବାଚନ ବିଗୁଲ ଫୁଙ୍କିଛନ୍ତି ବିରୋଧୀ ଦଳ ନେତା। କଂଗ୍ରେସ ଦଳ ତରଫରୁ ସଇଁତଳା ବଙ୍ଗଳା ଛକରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗଦେଇ କଂଗ୍ରେସ ଦଳକୁ ଆଗାମୀ ନିର୍ବାଚନରେ ବିଜୟୀ କରିବାକୁ କର୍ମୀମାନଙ୍କୁ କହିବା ସହ କଂଗ୍ରେସ ଦଳର ନିର୍ବାଚନୀ ବିଗୁଲ ବଜାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନରସିଂହ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁରେନ୍ଦ୍ର ସିଂ ଭୋଇ, ଶରତ ପଟ୍ଟନାୟକ, ଏଆଇସିସି ସଭ୍ୟ ସମରେନ୍ଦ୍ର ମିଶ୍ର, ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଲକ୍ଷ୍ମଣ ମେହେର, ମହିଳା କଂଗ୍ରେସ ସଭାପତି ରେଣୁକା ପାତ୍ର, ଟିଟିଲାଗଡ଼ ଟାଉନ୍ ସଭାପତି ତୁଳସୀ ସାହୁ, ସଇଁତଳା ଅଞ୍ଚଳର ବହୁ ସମିତି ସଭ୍ୟା ସଭ୍ୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ଶାସନ ଚାଲିଥିବା ବେଳେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଭିତିରିଆ ବୁଝାମଣା ଚାଲୁଛି, ଯାହାଫଳରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା, ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ଚାଷୀ ଆତ୍ମହତ୍ୟା ବଢ଼ୁଛି ଓ ଶିକ୍ଷକମାନେ ରାଜରାସ୍ତାରେ ପଡ଼ିରହି ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ଉପସ୍ଥିତ କର୍ମୀମାନଙ୍କୁ ରାଜ୍ୟ ଏବଂ କେନ୍ଦ୍ରରେ ସରକାର ହଟାଇ କଂଗ୍ରେସ ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ଆଗାମୀ ନିର୍ବାଚନରେ ବିଜୟୀ କରିବାକୁ ଶପଥ ନେବାକୁ ଶ୍ରୀ ମିଶ୍ର କହିଥିଲେ। ଏହି କାର୍ଯ୍ୟକ୍ରମରେ ସଇଁତଳା, ଟିଟିଲାଗଡ଼, ଗୁଡ଼ଭେଲା ଓ ତୁଷାର ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଅଠର ବର୍ଷ ଧରିକି ଯେନ୍ ଶାସନ କଲାନ ଏଇ ସରକାରକେ ତୁରନ୍ତ କେନ୍ଦ୍ର ଖେଦା ଯିବା, ଏଇଟା ହେଉଛି ଆଜି ମୁଖ୍ୟ। ସାର୍, ଆକ୍ଚୁଆଲି ସାମ୍ବାଦିକ ଦେଶର ଚତୁର୍ଥ ସ୍ତମ୍ଭ କହିସନ୍, କିନ୍ତୁ ଯେତେବେଳେ କୌଣସି ଘୋଟାଲା ହେଉଛେ ସେ ସତ୍ୟର ଉନ୍ମୂଳନ କଲାବେଳକୁ ତାକୁ ମରଣାନ୍ତକ ଆକ୍ରମଣ ହେଉଛି, ଆର୍ ବିଗତ ଦିନରେ ବି ଦୁଇ ଚାରିଟା ଘଟଣା ଘଟିଛେ, ତ ଏଇତାର ଉପରେ ଆପଣଙ୍କର ପ୍ରତିକ୍ରିୟା? ଏଇଟା ତ ମାନେ ଗୋଟେ ଜିନିଷଟେ ହେଉଛେ, ସାମ୍ବାଦିକ ହେଉଛେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯଦି ସାମ୍ବାଦିକମାନେ ଯଦି ନ୍ୟୁଜ୍ ଯଦି ନିର୍ଭୟ ହିସାବରେ ଯଦି ପ୍ରକାଶ ନି କରିପାରିଲେ ଇନୁ କୌଣସି ମାନେ ଗୋଟେ ଦୁଃଖର ବିଷୟ କିଛି ନାହିଁ ସେ। ଏବଂ ଆମେ ଜାଣିଛୁ ଯେ ବିଜେଡ଼ି ଯୁବ ବାହିନୀ ସେ ହିସାବରେ ହୋଇଛେ, ଏବଂ ବିଜେଡ଼ି ସରକାର ଆଜି କାହାକେ ସେ ନେଇ ଛାଡ଼ବା, ମା ଭଉଣୀରୁ ଆରମ୍ଭ କରି ଯଦି ସାମ୍ବାଦିକ ଯଦି ସତ୍ୟତା ଯଦି ନ୍ୟୁଜ୍ ବାହାର କରୁଛେ ତାର ଉପରେ ମାଡ଼ ହେଉଛେ, ଏଇଟା ମୁଁ ତୀବ୍ର ବିରୋଧ କରୁଛେ ଏବଂ ନିନ୍ଦା ମଧ୍ୟ କରୁଛେ। କର୍ମୀ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଦଳକୁ ଆହୁରି ସଂଗଠିତ କରିବା, ମଜବୁତ କରିବା। କେନ୍ଦ୍ର ସରକାର, ରାଜ୍ୟ ସରକାରର ଦୋଷ ଦୁର୍ବଳତା ସମ୍ପର୍କରେ ଆଲୋଚନା କରିବା, ଏବଂ କଂଗ୍ରେସ ଯଦି କ୍ଷମତାକୁ ଆସେ ଲୋକଙ୍କ ପାଇଁ କ'ଣ କରିବା ସେ ସମ୍ପର୍କରେ କର୍ମୀମାନଙ୍କୁ ସୂଚନା ଦେବା, ଯାହାଦ୍ୱାରା କର୍ମୀମାନେ ଗାଁକୁ ଯାଇ ଘରକୁ ଘର ଯାଇ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିବେ। ସାର୍, ଏ ସଭାଟା କ'ଣ ବତାଉଛି ଯେ କଂଗ୍ରେସ ଏବେ ନିର୍ବାଚନ ଲାଗି ସଜବାଜ ଆରମ୍ଭ କରିଦେଲା? କଂଗ୍ରେସ ନିର୍ବାଚନ ପାଇଁ ସଜବାଜ ବହୁତ ଦିନ ହେଲା ଆରମ୍ଭ କଲା। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଗୁଲ ବାଜିଲା ସାର୍? ଆଜିରୁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରଥମ ସଜବାଜ, ତା ଆଗରୁ ଛୋଟ ଛୋଟ ହେଇକରି ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା, ଆଜି ବିରାଟ ଆକାରରେ ସେ କାର୍ଯ୍ୟକ୍ରମ। କେଉଁ ଏଜେଣ୍ଡା କି ନେଇକି ଆଗାମୀ ନିର୍ବାଚନରେ ଆସିବେ? କେନ୍ ଜିନିଷଟା ଆଗେ ସରକାରର କେନ୍ ଜିନିଷଟା ଆଗେ ବିରୋଧ କରୁଛନ୍ତି ଆପଣ? କାଣ କଂଗ୍ରେସ ହେଲେ କାଣ ଦିଲ୍ଲୀରେ ଗୋଟେ ସରକାର ଅଛି ଯାହାକୁ ସେମାନେ ନିଜେ ସ୍ୱୀକାର କରୁଛନ୍ତି ଜୁମଲା ସରକାର, ଅର୍ଥାତ୍ ବିଛୁଆ ସରକାର। ସରକାରର ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ଆମେ ମିଛ କହି 2014 ନିର୍ବାଚନ ଜିତିଛୁ, ସେଇଥିପାଇଁ ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ମଧ୍ୟ ପାଳନ କରିନାହୁଁ, ଅତେ ତାର ପରିବର୍ତ୍ତନ ନିହାତି ଆବଶ୍ୟକ। ମୋଦି କହିଥିଲେ ମୁଁ ଚୌକିଦାର, ମାନେ ଚୋରକୁ ଜଗିବି, କିନ୍ତୁ ଚୌକିଦାର ଯଦି ଚୋର ହୋଇଯାଏ ତାହେଲେ ଜଗିବ କି? ଓଡ଼ିଶାରେ ସରକାର ହେଲା 18 ବର୍ଷ ପୁରୀ, 19 ବର୍ଷ ପୁରିବା ପାଇଁ ଯାଉଛି। 18-19 ବର୍ଷ ପରେ ଲୋକେ ପିଇବାକୁ ପାଣି ପାଉନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, ଯୁବକମାନଙ୍କ ପାଇଁ କାମ ନାହିଁ, ତାହେଲେ ବିକାଶର ଅର୍ଥ କ'ଣ? ବିକାଶ ହେବା ପରିବର୍ତ୍ତେ ଆଜି ଓଡ଼ିଶାର ବିନାଶ ହେଉଛି। ଏବଂ ଆମେ ଯଦି ସରକାରକୁ ଫେରୁଛୁ, ଚାଷୀ ଯେଉଁ ଦାବି କରୁଛନ୍ତି ପ୍ରେଷ୍ଟିଜ, ପେନ୍ସନ୍ ଆଣ୍ଡ୍ ପ୍ରାଇସ୍, ଏ ତିନିଟା ତାକୁ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି, ମାସିକ 300 ଟଙ୍କା ଭତ୍ତା ପାଉଛନ୍ତି,
ଆମେ ନିର୍ବାଚନ ଜିତିଲେ ଯିଏ 300 ପାଉଛି ତାକୁ ଆମେ 1500 ଦେବୁ, ଯିଏ 500 ପାଉଛି ଆମେ ତାକୁ 2000 କିଣିଦେବୁ। ଇଏ ହେଉଛି ଆମ ନିର୍ବାଚନ ପ୍ରତିଶ୍ରୁତି, ବଲାଙ୍ଗୀର ଜିଲ୍ଲା ପାଇଁ ଆମ ନିର୍ବାଚନ ପ୍ରତିଶ୍ରୁତି। ତେଲ ନଦୀର ପାଣି ସଦ୍ବ୍ୟବହାର କରି ସଇଁତଲା, ଦେଗାଁ, ବୌଦ୍ଧ ଅଞ୍ଚଳର କିଛି ବ୍ଲକ, ସୋନପୁର ଜିଲ୍ଲାର କିଛି ବ୍ଲକ, ତାକୁ ଜଳସେଚନର ବ୍ୟବସ୍ଥା କରାଯିବ ଏବଂ ଚାଷୀମାନଙ୍କର ବିଭିନ୍ନ ଯାହା ସମସ୍ୟା ଅଛି ତାର ସମାଧାନ କରାଯିବ। ଯୁବକମାନଙ୍କୁ କାମ ଯୋଗାଇ ଦେବା ପାଇଁ ଯେଉଁ କାରଖାନା ସବୁ ବନ୍ଦ ହୋଇଯାଇଛି ତାକୁ ପୁନର୍ବାର ଚାଲୁ କରାଯିବ ଏବଂ 5 ବର୍ଷ ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଶିଳ୍ପ ପ୍ରତିଷ୍ଠା କରାଯିବ ବଲାଙ୍ଗୀର ଜିଲ୍ଲାରେ, ଯାହାଦ୍ୱାରା କି ବେକାରୀ ସମସ୍ୟା ଅନେକ ପରିମାଣରେ ଦୂର ହୋଇପାରିବ। ଉଦାହରଣ ସ୍ୱରୂପ କଣ୍ଟାବାଞ୍ଜିରେ ରେଲୱେର 700 ଏକର ଜମି ଅଛି। ପ୍ରତ୍ୟେକ ବର୍ଷ ମୁଁ ଚିଠି ଲେଖୁଛି, ବିଧାନସଭାରେ କହୁଛି ଯେ କେନ୍ଦ୍ର ସରକାର ଗୋଟେ ୱାଗନ କାରଖାନା କରୁ କିମ୍ବା ୱାଗନ ମରାମତି କାରଖାନା କରୁ କିମ୍ବା ଆଉ କିଛି କାରଖାନା କରୁ, ଜମିର ସଦ୍ବ୍ୟବହାର କରୁ, ଯାହାଦ୍ୱାରା ଯୁବକମାନେ କାମ ପାଇପାରିବେ। ଏବଂ ଇସ୍କୋଷ୍ଟ ରେଲୱେ ଧନ୍ୟବାଦ ଦେଉଛି ସେମାନଙ୍କୁ, କର୍ମକର୍ତ୍ତାମାନେ ଗତ ବର୍ଷ ସୁପାରିଶ କରିଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ ଆମର ସୁପାରିଶ ଗ୍ରହଣ ହେବ, କିନ୍ତୁ କେନ୍ଦ୍ର ସରକାରର ଓଡ଼ିଶା ବିରୋଧୀ ମନୋଭାବ ସେ ପ୍ରସ୍ତାବକୁ ଗ୍ରହଣ କଲା ନାହିଁ, ଯାହାଦ୍ୱାରା ଆମର ଯୁବକମାନେ ବଲାଙ୍ଗୀର ଜିଲ୍ଲାରେ କାମ ପାଇବାରୁ ବଞ୍ଚିତ। ସାର୍ ମୋର ଶେଷ ପ୍ରଶ୍ନ ଗୋଟେ ହେବ ଯେ ବର୍ତ୍ତମାନ ଦେଖିବା ଯେହେତୁ ଧାନ ଏବେକା ମଣ୍ଡି ଗୁଡ଼ାକ ଆରମ୍ଭ ହେଉଛି, ଅଭାବ ବିକ୍ରି ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି, ତ ଅଭାବ ବିକ୍ରିକୁ ନେଇକି କ'ଣ ଆପଣ ଦାବି କରୁଛନ୍ତି? କ'ଣ ଓଡ଼ିଶାର ବିଜେଡ଼ି ସରକାର ଚାଷୀମାନଙ୍କୁ ଶୋଷଣ କରୁଛି, ଇଏ ମୁଁ ଖାଲି କହୁନି, ମୋ ଦଳ ଖାଲି କହୁନି, ଇଏ ମାନ୍ୟବର ହାଇକୋର୍ଟ କହିଛନ୍ତି, ମାନ୍ୟବର ହାଇକୋର୍ଟ କହିଛନ୍ତି ଚାଷୀ ତାର ଧାନ ଯଦି ନିଏ ମଣ୍ଡିକୁ ସୋସାଇଟିକୁ, ସରକାରୀ ନିୟମ ଅନୁସାରେ ତାକୁ ଓଜନ କରିବେ, ତାକୁ ଗୋଟେ ସ୍ଲିପ୍ ଦେବେ କେତେ ଧାନ ସେମାନେ ପାଇଲେ, ଏବଂ ସେ ଅନୁସାରେ ତା'ର 48 ଘଣ୍ଟା ଭିତରେ ତାକୁ ପେମେଣ୍ଟ କରିବେ। FAQ ମାନର ସେ ଧାନ କି ନାହିଁ ତାକୁ ପରୀକ୍ଷା କରିବା ପାଇଁ ସେଠି ଯନ୍ତ୍ର ରଖାଯିବ, ଯଦି FAQ ମାନର ନୁହେଁ ତାହେଲେ non-FAQ ଯଦି ହେଇଥିବ ତାକୁ FAQ କରିବା ପାଇଁ ଆଉ ଗୋଟେ ଯନ୍ତ୍ର ଥିବ, ସେ ଯନ୍ତ୍ରରେ ପକାଇକରି FAQ ଧାନ କେତେ ବାହାରୁଛି ତାକୁ ବାହାର କରାଯିବ ଏବଂ ସେ ଅନୁସାରେ ଧାନ କିଣିବେ। କେଉଁଠି ଯନ୍ତ୍ର ନାହିଁ ଓଡ଼ିଶାରେ, ସେଇଥିପାଇଁ non-FAQ ନାଁରେ କ୍ୱିଣ୍ଟାଲ ପ୍ରତି 5 କେଜିରୁ 10 କେଜି କାଟି ଦିଆହେଉଛି, ଚାଷୀକୁ ଶୋଷଣ କରାଯାଉଛି, ଚାଷୀକୁ ବାଧ୍ୟ କରାଯାଉଛି ମିଲ୍କୁ ନେବା ପାଇଁ। ମାନ୍ୟବର ଓଡ଼ିଶା ହାଇକୋର୍ଟ ସିଧାସଳଖ କହିଛନ୍ତି, ବଲାଙ୍ଗୀର ସମ୍ପର୍କରେ କହିଛନ୍ତି ଖାସ କରି, ଯେ ବଲାଙ୍ଗୀର ଚାଷୀ ସୋସାଇଟିରୁ ମିଲ୍କୁ ଧାନ ନେବ ନାହିଁ। ଚାଷୀର ଯେଉଁ ଅଛି ଗନି ବ୍ୟାଗ୍ ବସ୍ତା ତାକୁ ଫେରାଇ ଦେବା କଥା, କିନ୍ତୁ ମିଲ୍ ମାଲିକମାନେ ତାକୁ ଫେରାଉନାହାନ୍ତି, ଯାହାଦ୍ୱାରା ଚାଷୀର କ୍ଷତି ହେଉଛି। ଏମିତି ବିଭିନ୍ନ ଉପାୟରେ ଚାଷୀକୁ ଶୋଷଣ କରାଯାଉଛି, ଅତେ ଆଜି ସଚେତନ ଚାଷୀ ଓଡ଼ିଶାରେ ଖାଲି ନୁହେଁ ସାରା ଭାରତବର୍ଷରେ, ସେଇଥିପାଇଁ ଦିନ ଗଢ଼ିଲେଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ କେଉଁଦିନ ତାଙ୍କର ଶାସନର ଅନ୍ତ ହେବ। କେତେଟା ତମେ ବଜାଓ ଦେଖନ୍ତୁ, ବିଭିନ୍ନ ଜାଗାରେ ଜିଲ୍ଲାର ଦାବି ହେଉଛି, ଯେଉଁ ସମୟରେ ଜିଲ୍ଲା ପୁନର୍ଗଠନ କରାଯିବ ସେହି ସମୟରେ ଆମର ଆଶା ସରକାର ତାକୁ ବିଚାର କରିବେ। ବର୍ତ୍ତମାନ ଜିଲ୍ଲା ପୁନର୍ଗଠନ ପାଇଁ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ସହ ଅଜିତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଆନନ୍ଦପୁରରେ ଲକ୍ଷ୍ମୀନାରାୟଣ ମନ୍ଦିରରେ ନାବକେଳି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଆଜି ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରି ଜଗନ୍ନାଥ ମହାପ୍ରଭୁଙ୍କୁ ପୋଖରୀ ଚାରିପଟେ ଡଙ୍ଗାରେ ବସାଇ ପୂଜକ ମହେଶ୍ୱର ପଣ୍ଡା ନାବକେଳି କରିଥିଲେ। ମହିଳାମାନେ ଉପବାସ ରହି କଳସ ସ୍ଥାପନ କରିଥିଲେ। ଏହି ଉତ୍ସବକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ। ପରେ ପରେ ସମସ୍ତ ଭକ୍ତମାନଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବାବୁଲି ସାହୁ, ବିନୋଦ ସାହୁ, ରମେଶ ଦାସ, ପ୍ରଭାତୀ ସାହୁ, ସୀତା ଓଝାଙ୍କ ସମେତ ଗ୍ରାମର ବହୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଉତ୍ସବଟି 10 ବର୍ଷ ପୂର୍ବରୁ ପାଳିତ ହୋଇଆସୁଛି।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ ସ୍ୱସ୍ତିକ ନ୍ୟୁଜ୍ ବୁଲେଟିନ୍ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ ଟ୍ରକ୍ ଦୁର୍ଘଟଣାରେ ଜଣେ ମୃତ ଦୁଇ ଗୁରୁତର ରାଜକନିକାରେ ଓଡ଼ିଶା କୃଷକ ସଭା ତରଫରୁ ବିକ୍ଷୋଭ ଓ ଗଣଧାରଣା ଥାନା ଶୌଚାଳୟରେ ଅଭିଯୁକ୍ତଙ୍କ ମୃତଦେହ ଉଦ୍ଧାର ନାଇନ୍ ପିଏମ୍ କୁ 8 ରଖୁଛୁ ନମସ୍କାର।